ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି ସେ ଅଧୀନରେ ସେ ଆମକୁ ଦୁଇଶହ ପଚାଶ କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ ଯେତେ ରାଜପଥ ଆମର ଅଛି ଏକ୍ଜିଷ୍ଟିଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ସେଥିରେ ତିନି ହଜାର ଚାରିଶହ କୋଟି ଟଙ୍କାର ମଧ୍ୟ ଡିପିଆର୍ ଦାଖଲ କରାଯିବ ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ ତିନି ହଜାର ଚାରିଶହ କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ ଇଏ ସମସ୍ତଙ୍କୁ ମିଶାଇଲେ ଏକୋଇଶ ହଜାର ଛଅଶହ ପଚାଶ କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହୋଇଛି ତା ଭିତରୁ ଏଇ ଯେଉଁ ଶେଷରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି ଏଗୁଡ଼ିକ ଆପ୍ରୁଭ୍ ହେଇଛି ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟଗୁଡ଼ିକ ଆପ୍ରୁଭ ହୋଇକି ଆସିବ ଏବଂ ଦ୍ୱିତୀୟ କଥା ହେଉଛି କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ବିଭାଗର ଏବଂ ରାଜପଥ ନୀତିନ ଗଡ଼କରୀଜୀଙ୍କ ସହିତ ବିଭିନ୍ନ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଆଇଟି ହବ୍ ହେବ ଶିଳ୍ପ କ୍ଷେତ୍ରରେ ଆଇଟି କ୍ଷେତ୍ରରେ ଏବଂ ଟୁରିଜିମ୍ କ୍ଷେତ୍ରରେ ତାହାର ସହିତ ଯେଭଳି ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ସରକାର ଯେଉଁ ସଂକଳ୍ପ ନେଇଛନ୍ତି ଦୁଇହଜାର ଛତିଶ ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ଶତବର୍ଷ ପାଳନ କରାଯିବ ସେତେବେଳକୁ ବିକଶିତ ଓଡ଼ିଶା ଗଠନ କରାଯିବ ଯାହାକି ଦୁଇ ହଜାର ସତଚାଳିଶ ମସିହାରେ ମୋଦିଜୀଙ୍କର ବିକଶିତ ଭାରତ ଯେଉଁ ପ୍ରସଙ୍ଗ ଅଛି ବା ବିକଶିତ ଭାରତ କରିବା ପାଇଁ ଯେଉଁ ସେ ସଂକଳ୍ପ ନେଇଛନ୍ତି ତାକୁ ସପୋର୍ଟ କରିବା ପାଇଁ ପୂର୍ବୋଦୟର ଯେଉଁ କଥା କହିଛନ୍ତି ସେ ଦୃଷ୍ଟିକୋଣରୁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ଯେଉଁଟା ସମ୍ଭାବ୍ୟ ଯେଉଁ ପ୍ରକଳ୍ପଗୁଡ଼ିକ ଆମେ ଗଡ଼କରୀଜୀଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ସହମତି ବି ହୋଇଛି ସେ ତାକୁ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ଡି ପିଆର୍ କରିବା ପାଇଁ ମଧ୍ୟ ଆମକୁ ପ୍ରସ୍ତାବ କରିବା ପାଇଁ କହିଛନ୍ତି ସେହି ପ୍ରୋଜେକ୍ଟ ଗୁଡ଼ିକ ହେଲା ଓଡ଼ିଶାର ମେରୁଦଣ୍ଡ ଯାହାକୁ କି ଆମେ ମଟୁ ଠାରୁ ତିରିଙ୍ଗି ମାଲକାନଗିରି ଜିଲ୍ଲାର ମୋଟୁ ଦକ୍ଷିଣରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଠିକ ମଝିରେ ଦୁଇ ଭାଗ ହୋଇକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନଅଟି ଜିଲ୍ଲା ଦେଇ ଇଏ ପ୍ରକଳ୍ପଟି ଯିବ ଏବଂ ସେଥିରେ ଓଡ଼ିଶାର କେନ୍ଦ୍ର ଭାଗ ଦେଇକି ଯିବ ଉତ୍ତର ଭାଗରେ ଯାଇକି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଯାଇକି ତିରିଙ୍ଗ୍ ଯାହାକି ଝାଡ଼ଖଣ୍ଡ ସହିତ ଯୋଡ଼ି ହୋଇଛି ଶେଷ ଜାଗା ଆମର ତିରିଙ୍ଗ ସେ ପର୍ଯ୍ୟନ୍ତ ଏ ଜାଗା ଯିବ ନଅଶହ ଅଣସ୍ତରି କିଲୋମିଟର ଏବଂ ଏହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ ପନ୍ଦର ହଜାର କୋଟି ଟଙ୍କା ଅଛି ଏବଂ ଇଏ ଫୋର୍ ଲେନ୍ ହେବ ଏବଂ ସିକ୍ସ ଲେନ୍ ପାଇଁ ମଧ୍ୟ ଜମି ଅଧିଗ୍ରହଣ କରାଯାଇକିରି ରଖାହୋଇଥିବ ଭବିଷ୍ୟତରେ ଏହାର ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ସିକ୍ସ ଲେନ୍ ମଧ୍ୟ ସର୍ଭିସ୍ ରୋଡ୍ ସହିତ ହେବ ଏ ରୋଡ୍ ହେଲେ ଆପଣଙ୍କର ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ର ଅନ୍ୟ ଏନ୍ଏଚ୍ ଏବଂ ଜାତୀୟ ରାଜପଥ ସହିତ ସଂଯୋଗୀକରଣ ହେବ ଏବଂ ଦକ୍ଷିଣ ଉତ୍ତର ହୋଇକି ଇଏ ଯେହେତୁ ଯାଉଛି ଇଏ ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସ୍ କରିବ ଯେଉଁଥିରେ କି ଓଡ଼ିଶାର ଲୋକଙ୍କର ପ୍ରଭୁତ୍ୱ ଇଏ କାମରେ ଲାଗିବ ତା ସହିତ ଆମର କିଛି ରୋଡ଼କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଆଯାଇଛି ଝାରସୁଗୁଡ଼ାରୁ ବାଲେଶ୍ୱର ଏ ଯେଉଁ ରୋଡ୍ ହେଇଛି ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟିଏ ରିଙ୍ଗ ରୋଡ୍ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି ସମ୍ବଲପୁର ଦେଇକି ଝାରସୁଗୁଡ଼ା ଦେଇକି ଆପଣଙ୍କର ରାଉରକେଲା केन्दुझर बारीपदा हेकी पुणी से जलेश्वर को आसीबो यदि आपण को हम वीडियो टी भल लागिला तेबे हम चैनल को लाइक शेयर और सब्सक्राइब करबा को जमा भी बोलंतु तो नहीं